Audio Jungle. Audio Jungle. କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖନୀ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। କିଛି ଦିନ ପୂର୍ବେ କୋଭିଡ୍ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ପାଇଁ ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ବନ୍ଦେ ଉତ୍କଳ ଜନନୀକୁ ବିପୁଳ ମାତ୍ରାରେ ଗାଁଠୁ ସହର ଗାନ କରିଥିଲେ ସଭିଏଁ। ଅଭୂତପୂର୍ବ ସମର୍ଥନ ହେତୁ ରାଜ୍ୟ କ୍ୟାବିନେଟ୍ରୁ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। କିନ୍ତୁ ଏହାକୁ ତୀବ୍ର ନିନ୍ଦା କରିବା ସହ ବିରୋଧ କରିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣଙ୍କ ବିନା ଅନୁମତିରେ କେମିତି ରାଜ୍ୟ କ୍ୟାବିନେଟ୍ ବନ୍ଦେ ଉତ୍କଳକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଦେଲେ, ଏହା ଆଇନ ଭଙ୍ଗ ବୋଲି ଅଭିଯୋଗ କରିଛନ୍ତି ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ। ବନ୍ଦେ ଉତ୍କଳ ଜନନୀକି ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେବାର୍ ଲାଗି ରାଜ୍ୟ କ୍ୟାବିନେଟ୍ ଯେ ନିଷ୍ପତ୍ତି କଲା, ଏଇଟା ଗୋଟେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ହେ, ସମ୍ବିଧାନ ବିରୋଧୀ ନିଷ୍ପତ୍ତି ହେ, ବେଆଇନ ନିଷ୍ପତ୍ତି ହେ। କୋସଲାଞ୍ଚଳର 2 କୋଟି ଜନସାଧାରଣଙ୍କ ଇଚ୍ଛା ବିରୁଦ୍ଧରେ ସେମାନଙ୍କୁ ଜବରଦସ୍ତି ତାଙ୍କ ଇଚ୍ଛାକେ ଦମନ କରିକିରି ଯେନ୍ କରାହେଇছে, ତାକେ ଆମେ ବିରୋଧ କରୁଛୁ। ଆଉ ଏଟାକେ ଆକ୍ଚୁଆଲି କୋସଲାଞ୍ଚଳ 2 କୋଟି ଲୋକ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ଏଟା ଯେହେତୁ ସମ୍ବିଧାନ ବିରୋଧୀ ବୋଲି ଆପଣ କହୁଛନ୍ତି, ତ ଏଟାକେ ନେଇକରି ଆପଣ କୋର୍ଟର ଆଶ୍ରୟ ନେବେ କି? ଆଇନର ବି ଆଶ୍ରୟ ନେମୁ, ଆନ୍ଦୋଳନ ବି କରମୁ। ବର୍ତ୍ତମାନ ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କାଲିଠାନୁ ସବୁ ଜାଗାରେ ଧୀରେ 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 ପ୍ରତିକ୍ରିୟା କରାଯିବ ଏବଂ এই ଆନ୍ଦୋଳନকে ବହୁତ ଉପର ସ୍ତର ପର୍ଯ୍ୟନ୍ତ ବହୁତ ଜୋରସୋର ସେ କରାଯିବ। ଦୀର୍ଘଦିନ ଧରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ପଶ୍ଚିମ ଓଡ଼ିଶାବାସୀ ଦାବି କରୁଥିବା ବେଳେ ରାଜ୍ୟ ସରକାରଙ୍କ ଅଣଦେଖା ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ କୋଶଳ ରାଜ୍ୟ ଗଠନ କରିବା ଭଳି ଚରମ ନିଷ୍ପତ୍ତି ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶାର ଅନେକ ଛାତ୍ରଛାତ୍ରୀ, ଓକିଲ ଓ ବରିଷ୍ଠ ନାଗରିକଙ୍କ ସହ ବୁଦ୍ଧିଜୀବୀ ଦାବି କରୁଥିବା ବେଳେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ଭାବେ ସହଜରେ ଗ୍ରହଣ କରିପାରୁନାହାନ୍ତି ପଶ୍ଚିମ ଓଡ଼ିଶାବାସୀ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ସ୍ଥାପନା ପାଇଁ ରାଜ୍ୟ ସରକାରଙ୍କ ଏଭଳି ଆଗପଛ ମନୋବୃତ୍ତି ହୁଏତ ସାମାଜିକ ଓ ସାମ୍ପ୍ରତିକ କ୍ଷେତ୍ରରେ ତିକ୍ତତା ଆଣିପାରେ। ରାଜ୍ୟର ଉଚ୍ଚତମ ନ୍ୟାୟାଳୟକୁ ଆସିବା ପାଇଁ ଅଭାବୀ, ଦୁଃଖୀ, ଗରିବ ବା ଅସହାୟ ଲୋକଙ୍କ ଦୀର୍ଘ ସମୟ ଓ ଲମ୍ବା ରାସ୍ତାର ବିକଳ୍ପ ପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କ ଦୀର୍ଘ ଦିନର ଆନ୍ଦୋଳନ ତଥା ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ସ୍ଥାପନା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅତି ଗୁରୁତରର ସହ ଚିନ୍ତା କରିବା ଦରକାର। ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବା ସହ ଓଡ଼ିଶା ମାନଚିତ୍ରରେ ପାଚେରୀ ଉଠିପାରେ ବୋଲି ଆଶଙ୍କା କରାଯାଉଛି। ବଲାଙ୍ଗୀରରୁ ଚିତ୍ରସେନ ବେହେରା ଓ ଶାଶ୍ୱତ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତିକାର ଲାଇଭ୍।